ପାଖରେ ଡାକିଲେ କହିଲେ ପ୍ରଭୁ ସମ ଦୃଷ୍ଟିରେ ପତାକା ଆପଣ ଟେକିଛନ୍ତି ବୋଲି କହିଲେ। ଯେ ଡାକୁଛି ଆପଣ ତା କଥା ବୁଝୁଛନ୍ତି, ଯେ ନ ଡାକୁଛି ଆପଣ ତା କଥା ବୁଝନ୍ତି। ନାରାୟଣ କହିଲେ ଲକ୍ଷ୍ମୀ କାହିଁ ଏ କଥା କହିଲ? ନା ଦେଖନ୍ତୁ, ଏ ପିଲାର ଶରୀରରୁ ପୂଜ ପାଣି ବହିଯାଉଛି, ଦୁଃଖ ଯନ୍ତ୍ରଣାରେ ଛଟପଟ ହେଲେ ବି ସୁଦ୍ଧା ଆପଣ ତା କଥା ବୁଝୁନାହାନ୍ତି। ମା ଲକ୍ଷ୍ମୀ ଯେତେବେଳେ ବାରମ୍ବାର ଅନୁନୟ ବିନୟ ଭାବରେ କହିଲେ, ବିଶ୍ୱପିତା ନାରାୟଣ କହିଲେ ଠିକ ଅଛି ଲକ୍ଷ୍ମୀ ମୁଁ ଯିବି। ସ୍ତ୍ରୀ ଗୋଟାଏ କଥା କହୁଛି, ଯଦି ସେ କଥା ତାର ସ୍ୱାମୀ ପୂରଣ ନ କରେ ସେ ପାପର ଭାଗିଦାର ହୁଏ ତା ସ୍ୱାମୀରେ। ବିଶ୍ୱପିତା ନାରାୟଣ ଚାଲିଲେ, କହିଲେ ଦିବ୍ୟ ମୂରତି ହୃଷି କେଶ ବାବୁ ମିଳିଲେ ଅବଧୂତ ପାସ। ବିଶ୍ୱପିତା ନାରାୟଣ ଏ ପୁଅ ପାଖରେ ପହଞ୍ଚି ଗଲେ, ଡାକିଲେ ଏ ପୁଅ ଉଠୁ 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 ଉଠୁ। ପୁଅଟି ଦିନେ ହେଲେ ବାପା ଦେଖିନି ଏ ନାରାୟଣଙ୍କୁ, ରୋଗ ଶଯ୍ୟାରେ ପଡ଼ିଛି, ଶରୀରରୁ ପୂଜ ପାଣି ବହିଯାଉଛି। ଏ ପୁଅଟି ଟିକେ ମୁଣ୍ଡ ଟେକି ଚାହିଁଲା, ଖଲା ତୁ କିଏ? ଆଜିର ସଭ୍ୟତା ହେଇଥିଲା, ଆଜିର ଦୁନିଆ ହେଇଥିଲା, ଆମେ ଛାତିରେ ହାତ ମାରି ଆଗେ ତିନି ଥର ଡେଜିନେସନ, ମୋତେ ଚିହ୍ନିନୁ, ମୁଁ ପ୍ରଫେସର ଅମୁକେଇ, ମୁଁ ଡକ୍ଟର ଅମୁକେଇ। ନାରାୟଣ କ'ଣ ଛାତିରେ ହାତ ମାରି କହିବେ ମୁଁ ନାରାୟଣ ଆସିଛି ବୋଲି? ନାରାୟଣ ଡାକିଦେଲେ କହିଲେ, ପୁଅ ମୋ ପରିଚୟ ଯଦି ଚାହୁଁଛୁ ତାହେଲେ ଶୁଣୁ, ମୁଁ କିଏ? ଯାହା ମାଗିବୁ ଆମ୍ଭେ ଦେବୁ, ଚାହିଁଲେ ବୈକୁଣ୍ଠେ ବସିବୁ। ମୋ ପରିଚୟ ଇଏ, ତୁ ଯଦି ଚାହିଁବୁ ତତେ ମୁଁ ବୈକୁଣ୍ଠକୁ ନେଇଛି। ଇଏ ପିଲା ଟିକେ ମୁଣ୍ଡ ଟେକି ଚାହିଁଲା, କହିଲା ଯା ହଉ, ଏତେ ଦିନ ପରେ ଗୋଟେ ଭଲ ଲୋକ ମୋ ହାବୁଡ଼େ ପଡ଼ିଛି, ଆରେ ବୈକୁଣ୍ଠକୁ ନେଇଯିବ ମାନେ ୟାର କ୍ଷମତା କମ ଅଛି। ଇଏ ପୁଅ କହିଦେଲା, କହିଲା ପ୍ରଭୁ ତାହେଲେ ଶୁଣ, ସ୍ୱର୍ଗ ସମ୍ପଦ ଲୋଡ଼ା ନାହିଁ, ନର୍କକୁ ଯିବି ଅବା କାହିଁ, ନର୍କକୁ ନର୍କକୁ ମା ଆଜି ପାଲାରୁ ଏ ଦ୍ୱିପଦ ଦର୍ଶନ, ଦ୍ୱିପଦ ତତ୍ତ୍ୱ ମନରଥ, ଯେଉଁଠି ସ୍ୱର୍ଗ ସମ୍ପଦ ଆସି ପାଦ ତଳେ ଅଜାଡି ହେଇଯିବ ତା ପରେ ପରେ ତୁମ ପାଇଁ ନର୍କ ଥୁଆ ହେଇଛି ମନରଥ। ଏ ପୁଅ କହିଲା, ଯଦି ବୈକୁଣ୍ଠକୁ ନେଲା ବାଲା ତୁ, ଆଜି ସିନା ବୈକୁଣ୍ଠକୁ ନେଇଛୁ, ଆବଶ୍ୟକ ପଡ଼ିଲେ କାଲି ତୁ ନର୍କକୁ ଠେଲି ଦେବୁ ହେ। ତେଣୁ ବୈକୁଣ୍ଠ ମୋର ଯିବା ଦରକାର ନାହିଁ କି ନର୍କକୁ ଆସିବା ମୋର ଦରକାର ନାହିଁ। ବିଶ୍ୱପିତା ନାରାୟଣ କହିଲେ, କେଡ଼େ କଥା ହେଲା, ଇଏ ଲକ୍ଷ୍ମୀ ପଠେଇ ଦେଲେ, ମାଗି ଆଣିବା ତରକାରୀ ହାପୁଡ଼େ, ଶିଖେଇ ଦେବା କଥା ପଦେ କ'ଣ? ନାରାୟଣ ଡାକିଲେ କହିଲେ, ରେ ପୁଅ ମୁଁ ଏବେ ଧର୍ମ ସଙ୍କଟ ଭିତରେ ପଡ଼ିଛି, ହେ ତୁ ଏବେ ସ୍ୱର୍ଗକୁ ଯିବାକୁ ମନା କରୁଛୁ ନା ନା, ନର୍କକୁ ଯିବାକୁ ମନା କରୁଛୁ ନା ନା। ନାରାୟଣ କହିଲେ, ପୁଅ ତୁ କେତେ ଦୁଃଖ ଯନ୍ତ୍ରଣାରେ ପଡ଼ିଛୁ ଜାଣିଛୁ, ଶରୀରରୁ ପୂଜ ପାଣି ତୋର ବହିଯାଉଛି, ଦୁଃଖ ଯନ୍ତ୍ରଣାରେ ତୁ ଛଟପଟ ହଉଛୁ। ଏ ପୁଅ ହାତ ଯୋଡ଼ିଲା, କହିଲା ମୁଁ ଦୁଃଖ ପାଉଛି। ନାରାୟଣ ମୁଣ୍ଡରେ ହାତ ଦେଲେ, କହିଲେ ଏଇଟା ଦୁଃଖରେ ସଢ଼ିଗଲାଣି, ପୁଣି କହୁଛି ମୁଁ ଦୁଃଖ ପାଉଛି, କିନ୍ତୁ ମା। ପିଲାଟି ହାତ ଯୋଡ଼ି କହିଲା, ଶୁଣ କାହିଁକି ମୁଁ ଏ କଥା କହିଲି ନା, ଦୁଃଖ ସୁଖ କିପରି ଭାବ ମୋଚିତେ ନୁହେଁ ଅନୁଭବ, ଦୁଃଖକୁ ମୁଁ ଯେତିକି ଭଲ ପାଉଛି ସୁଖକୁ ବି ସେତିକି ଭଲ ପାଉଛି। ସୁଖରେ ମୁଁ ଆନନ୍ଦିତ ହେବାର ନାହିଁ କି ଦୁଃଖରେ ମୁଁ ଭାଙ୍ଗି ପଡ଼ିବାର ନାହିଁ, କାହିଁକି ମା? ଯେଉଁମାନେ ବିବେକ ମହତ ବ୍ୟକ୍ତି ବାପା, ସିଏ ଦୁଃଖରେ କେବେ ଭାଙ୍ଗିବେନି କି ସୁଖରେ ଆନନ୍ଦିତ ହେବେନି।
ଆପଣ ଦେଖନ୍ତୁ ଯେତେ ମହାପୁରୁଷ କିଏ ଦୁଃଖରେ ଭାଙ୍ଗି ପଡ଼ିନି କି ସୁଖରେ ଆନନ୍ଦିତ ହେଇନାହିଁ। ବିଶ୍ୱ ପିତା ନାରାୟଣ ଡାକିଦେଲେ କହିଲେ ପୁଅ ତାହେଲେ ଶୁଣ, ତୋର ସ୍ୱର୍ଗକୁ ଯିବାର ନାହିଁ ନା ନା ନର୍କକୁ, ଦୁଃଖ ସୁଖ ନା ନା। ଯେତେ ପ୍ରକାର ବିଶ୍ୱ ପିତା ନାରାୟଣ ବୁଝାଇଲେ କୌଣସି କଥା ବୁଝୁନି ଆଜି ଏ ପୁଅ ନାଗଲା। ନାରାୟଣ ଡାକିଲେ କହିଲେ ପୁଅ ତାହେଲେ ସତ କହ, ତୁ ବଞ୍ଚିଛୁ, ମୁଁ ତୋ ପାଖକୁ ଆସିଛି, ତୁ କ'ଣ ହେଲେ ଗୋଟେ ବର ମାଗେ। ଇଏ ପୁଅ ମନା କଲା, କହିଲା ବର ମାଗିବି, ମୁଁ ହିଁ ମାଗିଲେ ତୋତେ ବର, ଇଏ ନଷ୍ଟ ହୋଇବ ଭକ୍ତି ମୋର। ଇଏ ପୁଅ କହିଲା ମୁଁ ଯଦି ତତେ ବର ମାଗୁଛି, ତତେ ବର ମାଗେ କିଏ ନା ଯିଏ ଭକ୍ତି କରେ, ମୁଁ ଭକ୍ତି କରିଛି, ମୁଁ ତତେ ବର ମାଗିବି, ମୁଁ ତୋର ଭକ୍ତ, ମୁଁ ତ ତତେ ଭକ୍ତି କରିନି, ତୋର ଭକ୍ତ ମୁଁ ନୁହଁ, ମୁଁ କାହିଁ ତତେ ବର ମାଗିବି। ଇଏ ପୁଅ କହିଲା ପ୍ରଭୁ ମୁଁ ହିଁ ମାଗିଲେ ତୋତେ ବର, ମୁଁ ଯଦି ତତେ ବର ମାଗୁଛି, ମୋ ଶରୀରରେ ଯେଉଁ ନିଷ୍କାମ ଭକ୍ତି ଅଛି ତାହା ନଷ୍ଟ ହେବ। ବିଶ୍ୱପିତା ପୁରାଣ ପୁରୁଷ ଭଗବାନ ନାରାୟଣ ଚିନ୍ତା କଲେ, କେଡ଼େ ତ୍ୟାଗୀ କେଡ଼େ ଆଦର୍ଶବାନ ବ୍ୟକ୍ତି ଇଏ, ଡାକିଲେ ଧନରେ ତୁ ତାହେଲେ ବର ମାଗିବୁନୁ ନା ନା, ସ୍ୱର୍ଗକୁ ଯିବୁନୁ ନା, ଦୁଃଖ ଦରକାର ନାହିଁ ନା, ସୁଖ ନବୁନୁ ନା, ନର୍କ ଦରକାର ନାହିଁ ନା। ର ନାରାୟଣ କହିଲେ ଦେଖିବା ଆକୁ ଟିକେ ଆଉ ମୋହ ଲଗେଇବା, ଇଏ ପ୍ରକୃତ ମୋ ଫାସରେ ପଡ଼ୁଛି ନା ନାହିଁ। କହିଲେ ବାପା ମୁଁ ଚିନ୍ତା କରିଛି ତତେ ସ୍ୱର୍ଗପୁରରେ ଇନ୍ଦ୍ର କରିବା ପାଇଁ, ମୁଁ ନାରାୟଣ କହୁଛି, ଛାତିରେ ହାତ ମାରି କହିଦେଇଥାନ୍ତେ କାହିଁକି ଏତେ କଥା ବୁଲେ ଏବଂ କେହି କହିଲେ। ଦେଖନ୍ତୁ ଭକ୍ତକୁ ବାରମ୍ବାର ବାରମ୍ବାର ଦୟାମୟ ବିଶ୍ୱ ନିୟମତା ପରୀକ୍ଷା କରନ୍ତି। ନାରାୟଣ ଡାକିଲେ କହିଲେ ପୁଅ ମୁଁ ଚିନ୍ତା କରୁଛି ତତେ ସ୍ୱର୍ଗରେ ଇନ୍ଦ୍ର କରିବା ପାଇଁ। ଏ ପୁଅ ହାତ ଯୋଡ଼ିଲା କଲା ମୁନୁ, ହେ ହେ ଭକ୍ତ ପ୍ରହଲାଦ ଭକ୍ତ ତମର ଭକ୍ତ ଥିଲା ପ୍ରହ୍ଲାଦ, ପ୍ରହ୍ଲାଦ ତତେ ଭକ୍ତି କରୁଥିଲା ଯାହା ପାଇଁ ତୁ ସ୍ତମ୍ଭରୁ ବାହାରି ପଡ଼ିଲୁ। ମହାପୁରୁଷ ଅଚ୍ୟୁତ କୁହନ୍ତି, ଅବଧୂତ କହିଦେଲା କହିଲା ପ୍ରଭୁ ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦିନ ଅଚ୍ୟୁତ ଭକ୍ତ ପାଇଁ ତୁ ସ୍ତମ୍ଭରୁ ବାହାରି ପାରିଲୁ, ତା ଭକ୍ତି ଦେଖି ତାକୁ ତୁ ଇନ୍ଦ୍ରପଦ ଦେଇପାରିଲୁ, କିନ୍ତୁ ମୁଁ କ'ଣ ତୋର ଭକ୍ତ, ମୁଁ କ'ଣ ତତେ ଭକ୍ତି କରିଛି, ମୁଁ କାହିଁ ଇନ୍ଦ୍ର ହେବି। ଆଜି ଯଦି ମୋତେ ସ୍ୱର୍ଗରେ ଇନ୍ଦ୍ର କରିବାକୁ ତୁ ଚାହୁଁଛୁ, ଖାଲି ମୋତେ ଦାଣ୍ଡରେ ଭିକାରୀ କାହିଁ ନ କରିବୁ। ନାରାୟଣ ପଡ଼ିଲେ ଅଡ଼ୁଆରେ କହିଲେ କି ଭଳି ଭକ୍ତ ଇଏ, କି ଭଳି ପିଲା ଇଏ, ସ୍ୱର୍ଗକୁ ଯିବୁ ନା ନର୍କକୁ ଯିବୁ ନା, ଦୁଃଖ ସୁଖ ନା, ଇନ୍ଦ୍ରପଦ ନା, ସବୁକୁ ନାହିଁ କରୁଛି। ନାରାୟଣ କହିଲେ ଦେଖିବା ଆକୁ ଆଉ ଟିକେ ଉପର ବରଟା ଦବା, ଡାକିଲେ କହିଲେ ପୁଅ ଗୋଟା କାମ କର, ମୁଁ ଚିନ୍ତା କରିଛି ତତେ ଆଉ ଗୋଟିଏ ଉପର ବର ଦବାକୁ। କ'ଣ ନା ମୁଁ ଚିନ୍ତା କରିଛି ତତେ ସବୁଦିନ ପାଇଁ ଅଜ୍ରାମର କରିବା ପାଇଁ। ଏ ପୁଅ ହାତ ଯୋଡ଼ିଲା କହିଲା ଆରେ ଇଏ ତ ଅତ୍ୟନ୍ତ କ୍ଷମତାପୂର୍ଣ୍ଣ ବ୍ୟକ୍ତି, ସେ ଅମର ହବ
তবে কাইতে কথা কইলি না ইয়ে পুয়াকু যেতবেলে বিশ্বপিতা নারায়ণ কইলে মু অমর বর দেবি পুয়াটি হাত জোড়িলা কইলা অমর বরর অধিকারী মু নুহ অমর বর পাইবাকু জনে চিন্তা করিছিলা কইলা মনু হে বীর হনুমান অমর বরে দেবি ধ্যান অমর বরে দেবি ধ্যান সুবর্ণ লঙ্কা কটকু পড়ি সেদিন কেতে কেতে বিপদরু সে বাহারি পড়া তেমন তু তাকে প্রসন্ন হয়ে অমর বর দিল কহ প্রভু মু তোপাই কি কার্য করেছি কিছু করেছি হ্যাঁ তাহলে অমর বরর হকদার মু হকদার মু কি মনা কলে যেতে প্রকার বর যাচিলে ইয়ে পুয়া মনা করুছে নারায়ণ কহিলে কি কথা তাহলে পুয় তোর অভিলাষ কর এ পুয় কউছি গোটা পদ বল এ দরি বলিষ্ঠ বলি কি বকুলি তাবিভূতি কি করি তো করারে করিছিল নমানি করি রামাকু কিঞ্চন সুদামাকু বিপুল সম্পদে গোটাই হাতি কি মারিলু গোটাই হাতি কি তারিলু জনকর চক্ষু নেলু আউ জনকু চক্ষু তেণু তু দাতা হইছু না হ্যাঁ এ পো ঠিক এই কথা কহিদেলা কলা প্রভু তালে দেল যাহা নেল তাহা এথকু কি পাই মহা আজি দেই থবু কালি নেই যিবু এথিরে লাভ কোন অছি অবধু তু এইটি কহিলা কলা মু বঞ্চিছি কাহিকি জানিছু মো কর্মে মোহর ভরসা কবরে নাহি মোর আশা অবধুত কইলা কর্মকু ভরসা করি মু বঞ্চিছি সত্য কিন্তু কর্মকু ভরসা করি যদি বঞ্চিছি তাহলে বরবর আবশ্যক নাহি মা কিভলি ত্যাগী কিভলি আদর্শ দেখন্তু সবকু ত্যাগ করি দেলা না ধন দরকার ইন্দ্রপদ দরকার অমরত্ব দরকার কিছু নাহি কিন্তু কর্মকু ভরসা করিছিলা
তাহলে আজি পাল্লার দর্শন এতিক মনে রাখ, নিয়তি যা লেখিছ অবশ্য ভোগ হব। দেবতাঙ্কর শরণাপন্ন নেই আমি যদি উপযুক্ত কর্ম করিবা তাহলে ন্যায়টা ঠিক রহিব। তেবে এবং ভূত বিশ্বপিতা নারায়ণ অদ্য মাঙ্গলিক অনুষ্ঠানর অন্তিম রজনীর দ্বিতীয় স্তবকরে উপস্থিত হই কর্মকর্তা মহোদয়ঙ্কর আগন্তুক ভাই বন্ধু মানকর সমস্ত মা ভৌণী মানকর এ গ্রাম এ অঞ্চল এ দেশ বিশ্বর মঙ্গল বিধান করিবা সহিত এ অনুষ্ঠান কু দীর্ঘ জীবন করন্তু সর্বে বলন্তু প্রেমানন্দে একবার থিলে দণ্ড দেব আখড়া ঘরে ও দোষ থিলে দণ্ড দেব আখড়া ঘরে নাটকর শেষ দৃশ্য সরিলা পরে কলাকার ফেরি যায় আপনা ঘরে ও কলাকার ফেরি আপনা ঘরে নাটকর শেষ দৃশ্য সরিলা পরে কলাকার ফেরি যায় আপনা ঘরে ও ঘরে ও
আসিলে সেবা মিলে স্বর্গপুরে ও সেবা দিলে Thank you.
जय जगन्नाथ। दर्शक बंधु मु गायक जयचंद्र बड़दलाई, मो घर पुरी जिला ब्रह्मगिरी रेवणा नुआगा। वर्तमान पालार जो भली पारंपरिक ढंग रे ए पालार अग्रगति पाई आपण को निकट रे नियति कर्म आउ दैवी ए तीनोटी कथा उपरे मु गोटे दर्शन देछि। प्रकृत नियतिर नीतिटा कौन, देवता आराधनार पूजाफल कौन, आउ मनुष्यर निजर कर्मटा कौन। जदि मो दर्शन टी आपन को भल लगी थाए तेबे मते शेयर करंतु, कमेंट माध्यम रे जणांतु, एवं ए पाला को आगो को नेबा पई संस्कार चैनल जो प्रयास करिछि, ए प्रयास को मु साधुवाद जणई संस्कार चैनल रे उत्तरतर उन्नति कामना करूछि। समस्तंकु साधुवाद जणाउछि। मो फोन नंबर हला 9938151174। रहुची, जय जगन्नाथ।